ଏକ ଭାଗବତ କଥା ସତ୍ୟ ପଥକୁ ଫେରିବାର ସନ୍ଦେଶ। ମଣିଷ କେଉଁ କର୍ମ ପାଇଁ କେଉଁ ଜନ୍ମ ନିଏ? ଜଗତରେ ଜନ୍ମ ନେଉଥିବା ପ୍ରତ୍ୟେକ ମଣିଷ ନିଜ କର୍ମର ଫଳ ଭୋଗ କରିଥାଏ। ଭଗବାନଙ୍କ ସୃଷ୍ଟିରେ କୌଣସି କାମ ନିଷ୍ଫଳ ହୁଏ ନାହିଁ। ଆମେ ଯେପରି କର୍ମ କରୁ ସେହି ଅନୁସାରେ ଆମକୁ ଫଳ ମିଳିଥାଏ। ଏହି କଥାକୁ ଭଗବାନ ଗୀତା ଓ ଭାଗବତ ପୁରାଣରେ ବହୁତ ଥର ବ୍ୟାଖ୍ୟା କରାଯାଇଛି। ମଣିଷ ଜନ୍ମ ଅତ୍ୟନ୍ତ ଦୁର୍ଲଭ। ଲକ୍ଷ ଲକ୍ଷ ଯୋନିରେ ଘୂରିବା ପରେ ଆତ୍ମା ମଣିଷ ଶରୀର ପାଇଥାଏ। କାରଣ ମଣିଷ ହିଁ ଏକମାତ୍ର ପ୍ରାଣୀ ଯାହା ପାଖରେ ଭଲ ଓ ଖରାପକୁ ବିଚାର କରିବାର ଶକ୍ତି ଅଛି। କିନ୍ତୁ ଯେତେବେଳେ ମଣିଷ ନିଜ ବିବେକକୁ ହରାଇ ଅଧର୍ମ ପାପ କୁକର୍ମରେ ଲିପ୍ତ ହୁଏ, ସେତେବେଳେ ତାହାର ଆତ୍ମା ପୁଣି ନିମ୍ନ ଯୋନିରେ ଜନ୍ମ ନେବାକୁ ପଡ଼େ। ଏକଦିନ ରାଜା ପରୀକ୍ଷିତ ମହାରାଜ ଶ୍ରୀ ସୁକଦେବ ଗୋସ୍ୱାମୀଙ୍କୁ ପଚାରିଲେ, ହେ ମହାମୁନି, ମଣିଷ କାହିଁକି ଦୁଃଖ ଭୋଗ କରେ? କେଉଁ ପାପ ପାଇଁ ଜୀବ ନିମ୍ନ ଯୋନିରେ ଜନ୍ମ ନିଏ ଏବଂ କିପରି ସେ ଏହି ବନ୍ଧନରୁ ମୁକ୍ତ ପାଇପାରିବ? ସୁକଦେବ ମୁନି କହିଲେ, ହେ ରାଜନ, ଏହି ସଂସାର କର୍ମର ନିୟମରେ ଚାଲିଛି। ଯେପରି କର୍ମ କରାଯାଏ ସେପରି ଫଳ ମିଳେ। ଯେଉଁ ମଣିଷ ନିଜ ଜୀବନକୁ କେବଳ ଭୋଗ, ଲୋଭ, ହିଂସା ଓ ପାପରେ କାଟିଦିଏ, ସେ ମୃତ୍ୟୁ ପରେ ନିଜ କର୍ମ ଅନୁସାରେ ନିମ୍ନ ଯୋନିରେ ଜନ୍ମ ନେଇଥାଏ। ପ୍ରଥମ କଥା, ଲୋଭୀ ବେପାରୀର ଗାଈ ଯୋନି। ଏକ ନଗରରେ ଧନଞ୍ଜୟ ନାମକ ଜଣେ ଧନୀ ବେପାରୀ ଥିଲା। ତା ପାଖରେ ଅନେକ ଧନ ସମ୍ପତ୍ତି ଥିଲା, କିନ୍ତୁ ସେ ବହୁତ ଲୋଭୀ ଥିଲା। ଗରିବ ଲୋକଙ୍କୁ ଠକି ଧନ ନେଉଥିଲା, ମଜୁରମାନଙ୍କୁ ଉଚିତ ମଜୁରୀ ଦେଉନଥିଲା ଏବଂ ଭୋକିଲା ଲୋକଙ୍କୁ ଖାଇବାକୁ ମଧ୍ୟ ଦେଉନଥିଲା। ତାଙ୍କ ଘର ସାମ୍ନାରେ ପ୍ରତିଦିନ ଜଣେ ବୃଦ୍ଧ ଭିକ୍ଷୁକ ଭିକ୍ଷା ମାଗୁଥିଲେ, କିନ୍ତୁ ଧନଞ୍ଜୟ ତାଙ୍କୁ ଅପମାନ କରି ଖାଲି ହାତରେ ଫେରାଇ ଦେଉଥିଲା। କିଛି ବର୍ଷ ପରେ ଧନଞ୍ଜୟଙ୍କ ମୃତ୍ୟୁ ହେଲା। ଯମଦୂତମାନେ ତାଙ୍କୁ ଯମଲୋକକୁ ନେଲେ। ସେଠାରେ ଚିତ୍ରଗୁପ୍ତ ତାଙ୍କ କର୍ମର ହିସାବ ପଢ଼ିଲେ। ଯମରାଜ କହିଲେ, ତୁମେ ଧନ ପାଇଲ କିନ୍ତୁ କେବେ ଦାନ କଲ ନାହିଁ। ତୁମେ ଗରିବଙ୍କ ଅଧିକାର ଛିନିନେଲ, ତେଣୁ ତୁମକୁ ଗାଈ ଯୋନିରେ ଜନ୍ମ ନେବାକୁ ପଡ଼ିବ। ସେଠାରେ ତୁମେ ଅନ୍ୟମାନଙ୍କ ପାଇଁ କାମ କରିବ ଏବଂ ସେବା କରି ନିଜ ପାପର ପ୍ରାୟଶ୍ଚିତ କରିବ। ଏପରି ଲୋଭ ଓ କଞ୍ଜୁସ ମଣିଷଙ୍କୁ ନିମ୍ନ ଯୋନିକୁ ନେଇଯାଏ। ଜଣେ ଶିକାରୀ ଥିଲେ, ତାଙ୍କର ନାମ ଥିଲା ମଧୁ। ସେ ପ୍ରତିଦିନ ଜଙ୍ଗଲକୁ ଯାଇ ନିରୀହ ପଶୁ ପକ୍ଷୀଙ୍କୁ ହତ୍ୟା କରୁଥିଲେ। ଭୋକ ପାଇଁ ନୁହେଁ, ମଜା ପାଇଁ ସେ ପ୍ରାଣୀମାନଙ୍କୁ ମାରୁଥିଲେ। ଏକଦିନ ଜଣେ ଋଷି ତାଙ୍କୁ କହିଲେ, ପୁତ୍ର, ନିରୀହ ପ୍ରାଣୀଙ୍କୁ କଷ୍ଟ ଦିଅ ନାହିଁ, ସେମାନଙ୍କର ମଧ୍ୟ ଜୀବନ ଅଛି। କିନ୍ତୁ ଶିକାରୀ ହସି କହିଲେ, ମୋତେ କୌଣସି ପାପ ଲାଗିବ ନାହିଁ। କିଛି ସମୟ ପରେ ସେ ମୃତ୍ୟୁବରଣ କଲେ। ଯମରାଜ ତାଙ୍କୁ କହିଲେ, ତୁମେ ହିଂସାକୁ ନିଜର ଆନନ୍ଦ ବନାଇଥିଲ, ତେଣୁ ତୁମେ ବାଘ ଯୋନିରେ ଜନ୍ମ ନେବ। ସେଠାରେ ତୁମେ ହିଂସ୍ର ପ୍ରବୃତ୍ତିର ଫଳ ଭୋଗିବ। ଭାଗବତର ସନ୍ଦେଶ ହେଉଛି, ଅହଙ୍କାର, ହିଂସା, କ୍ରୁରତା ଆତ୍ମାକୁ ଆଦକି ଗଦେଇ ନେଇଥାଏ। ଜଣେ ବ୍ୟକ୍ତି ସବୁବେଳେ ମିଛ କହୁଥିଲେ। ସେ ଲୋକମାନଙ୍କୁ ଠକୁଥିଲେ, ନିଜ ଲାଭ ପାଇଁ ମିଥ୍ୟା ଶପଥ ନେଉଥିଲେ ଏବଂ ସମାଜରେ ଅଶାନ୍ତି ସୃଷ୍ଟି କରୁଥିଲେ। ମୃତ୍ୟୁ ପରେ ତାଙ୍କୁ କୁହାଗଲା, ତୁମେ ଚତୁରତା କପଟରେ ଜୀବନ କାଟିଲ, ତେଣୁ ତୁମକୁ ଶିଆଳ ଯୋନିରେ ଜନ୍ମ ନେବାକୁ ପଡ଼ିବ। ଏହି କଥା ଆମକୁ ଶିଖାଏ ଯେ କପଟ ମିଥ୍ୟାରେ ଜୀବନ ଆତ୍ମାକୁ ଅନ୍ଧକାର ନେଇଯାଏ। ଜଣେ ଧନୀ ବ୍ୟକ୍ତି ନିଜ ଜୀବନକୁ କେବଳ ଭୋଗ ବିଳାସରେ ବିତାଉଥିଲେ। ମଦ, ଜୁଆ, ଖରାପ ସଙ୍ଗ ହିଁ ତାଙ୍କ ଜୀବନ ଥିଲା। ସେ କେବଳ ଭଗବାନଙ୍କ ନାମ ନେଉନଥିଲେ ଏବଂ କୌଣସି ସତ୍ କାମ କରୁନଥିଲେ। ମୃତ୍ୟୁ ପରେ ଯମରାଜ କହିଲେ, ତୁମେ ମଣିଷ ଶରୀରକୁ କେବଳ ଭୋଗ ପାଇଁ ବ୍ୟବହାର କଲ। ତୁମର ଚିନ୍ତା କେବଳ ଖାଇବା ପିଇବା ଭୋଗରେ ଥିଲା, ତେଣୁ ତୁମକୁ ସୁଅର ଯୋନିରେ ଜନ୍ମ ନେବାକୁ ପଡ଼ିବ। କାହିଁକି ମଣିଷ ଶ୍ରେଷ୍ଠ ଜନ୍ମ ନିଏ? କାହିଁକି ମଣିଷ ଜନ୍ମ ଶ୍ରେଷ୍ଠ? ଶାସ୍ତ୍ର କହେ ଯେ ମଣିଷ ଶରୀର ମୁଖ୍ୟ ଦ୍ୱାର। ପଶୁ କେବଳ ଭୋଗ କରେ, କିନ୍ତୁ ମଣିଷ ନିଜ ଆତ୍ମାର କଲ୍ୟାଣ କରିପାରେ। ଯେଉଁ ମଣିଷ ନିଜ ବିବେକକୁ ଛାଡ଼ି ପଶୁ ପରି ଜୀବନ ବଞ୍ଚେ, ସେ ପରଜନ୍ମରେ ପଶୁ ଯୋନିରେ ପ୍ରାପ୍ତ ହୁଏ। କେଉଁ କର୍ମ ମଣିଷକୁ ପଶୁ ଯୋନିରେ ଜନ୍ମ ଦେଇପାରେ? ଅକାରଣେ ହିଂସା, ନିରୀହ ପ୍ରାଣୀ ହତ୍ୟା,
ଲୋଭ ଚୋରି ଅନ୍ୟର ଅଧିକାର ହରଣ, ମାତା ପିତା ଗୁରୁଜନଙ୍କ ଅପମାନ, ମିଥ୍ୟା କପଟ ବିଶ୍ୱାସଘାତକ, ମଦ ଜୁଆ ଅଧର୍ମରେ ଲିପ୍ତ ଜୀବନ, ଅହଙ୍କାର ଓ ନିରନ୍ତର ପାପ କରିବା, ଭଗବାନଙ୍କୁ ଭୁଲି କେବଳ ଭୋଗ ପଛରେ ଦୌଡ଼ିବା ମୁକ୍ତିର ଉପାୟ। ସୁକଦେବ ମୁନି କହିଲେ, ହେ ରାଜନ, ଭଗବାନ ଅତ୍ୟନ୍ତ ଦୟାଳୁ। ଯଦି ମଣିଷ ନିଜ ଭୁଲ ବୁଝି ଭଗବାନଙ୍କ ଶରଣ ନିଏ, ସତ୍କର୍ମ କରେ, ଦୟା ଦାନ ଓ ସତ୍ ପଥରେ ଚାଲେ, ତେବେ ତାଙ୍କର ପାପ କ୍ଷୟ ହୋଇଯାଇଥାଏ। ଭଗବାନଙ୍କ ନାମ ସ୍ମରଣ, ସତ୍ସଙ୍ଗ, ଭକ୍ତି, ସେବା ଓ ପରୋପକାର ମଣିଷକୁ ଅଧଗତିରୁ ବଞ୍ଚାଇଥାଏ। ପ୍ରିୟ ଭକ୍ତଜନ, ମଣିଷ ଜନ୍ମ ଅମୂଲ୍ୟ। ଏହାକୁ ପାପ, ଲୋଭ ଓ ହିଂସାରେ ନଷ୍ଟ କରିବା ଉଚିତ ନୁହେଁ। ଶାସ୍ତ୍ରର ମୂଳ ସନ୍ଦେଶ ହେଉଛି, ଯେପରି କର୍ମ ସେପରି ଫଳ। ଯେଉଁ ମଣିଷ ପଶୁ ପ୍ରବୃତ୍ତିର ଜୀବନ ବଞ୍ଚେ, ସେ ପୁଣି ପଶୁ ଯୋନିରେ ଜନ୍ମ ନେଇପାରେ। ଆଉ ଯେଉଁ ଭଗବାନ, ଭକ୍ତି, ଦୟା, ସତ୍ୟ, ଧର୍ମର ପଥରେ ଚାଲେ, ସେ ଉଚ୍ଚଗତି ଓ ମୋକ୍ଷ ପଥକୁ ପ୍ରାପ୍ତ କରେ।